ବଦଳରେ ଆସୁଛି ବଡ଼ ବର୍ଷା, ପୁଣି ଆସୁଛି ଲଘୁଚାପ, ବଢିଲା ବାତ୍ୟା ଭୟ। 22ରେ ଲଘୁଚାପ, 24ରେ ଅବପାତ। ଓଡ଼ିଶାର ପିଛା ଛାଡୁନି ବାତ୍ୟା, ଗୋଟାଏ ପରେ ଗୋଟାଏ ବାତ୍ୟା ଓଡ଼ିଶାକୁ ମାଡ଼ି ଆସୁଛି। ଗତ ଅକ୍ଟୋବର ମାସରେ ମଧ୍ୟ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ମୁନ୍ଥା। ଗତ ଅକ୍ଟୋବର 28 ତାରିଖରେ ଆନ୍ଧ୍ରପ୍ରଦେଶର ନାର୍ସାପୁରରେ ବାତ୍ୟା ମୁନ୍ଥା ଲ୍ୟାଣ୍ଡଫଲ୍ କରିଥିଲା। ତେବେ ପୁଣି ଓଡ଼ିଶା ମୁଣ୍ଡ ଉପରେ ଆଉ ଏକ ବାତ୍ୟା 48 ଘଣ୍ଟାରେ ଶକ୍ତିଶାଳୀ ହେବା ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ନଭେମ୍ବର 24 ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି। ଏହି ପ୍ରଣାଳୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କହିପାରିବା। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ। ଏହାର ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଅଞ୍ଚଳରେ ସର୍ବାଧିକ ବର୍ଷା ହେବ ବୋଲି ଆଶା କରାଯାଉଛି। ନଭେମ୍ବର 25 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି କି ପବନ ସହ ହୋଇପାରେ ପ୍ରବଳ ବର୍ଷା। ଯଦି ଏହା ବାତ୍ୟା ହୁଏ, ତେବେ ଏହାର ନାଁ ରହିବ ସେନାୟାର। ଏହା ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ତେଣୁ ପୂର୍ବ ତେଲେଙ୍ଗାନାରେ ମଧ୍ୟମ ବର୍ଷା ହୋଇପାରେ। ସେହିପରି ହାଇଦ୍ରାବାଦ ଏବଂ ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହେବ। କିନ୍ତୁ ବାତ୍ୟାର ପ୍ରକୋପ କେତେ ରହିବ, ତାହା ଏବେ ବି ଅସ୍ପଷ୍ଟ। ଅନ୍ୟପଟେ ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବା ଚିନ୍ତାରେ ଚାଷୀ।